ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ ନା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ଓଭର ଆଡିସନ୍, ମାନେ କ'ଣ ଥିଲା ଆମର ସେତେବେଳେ ନା ଆମର ଗୋଟେ ମନେକର ଯଦି କ୍ୱେଶ୍ଚିନ୍ ଥିଲା ଟୁ ହୋଲ ଇନ୍ଟୁ ଟୁ ହୋଲ ଇନ୍ଟୁ ଫାଇଭ ପ୍ଲସ୍ ଥ୍ରୀ, ତାହେଲେ ତମେ ଏଟାକୁ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ବା ଯେଉଁଟାକି ତୁମେ ବଣ୍ଟନ ନିୟମ ପକାଉଥିଲ ଏଟା ବାହାର କରିଥିଲ, ଏଟା ତମେ ଜାଣିଛ କେମିତି ବାହାରିବ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଯଦି ଏଇଟାକୁ ଆମେ ସିମ୍ପଲି କ'ଣ ଥିବ ନା ଫାଇଭ ହୋଲ ଇନ୍ଟୁ ନାଇନ ମାଇନସ୍ ଫୋର, ତାହେଲେ ଏଇଟା କେମିତି ବାହାରିବ। ଦେଖ ଏଠି କ'ଣ ରହୁଥିଲା ନା ଆମର ସିମ୍ପଲି ଏଠି ପ୍ଲସ୍ ରହୁଥିଲା ବା ମିଶାଣ ରହୁଥିଲା, ଏଠି କେବଳ ଖାଲି କ'ଣ ହେଲା ମାଇନସ୍ ରହିଲା। ଏଟା ତମମାନଙ୍କୁ ଅଲରେଡ଼ି କହିସାରିଛି, ତାହେଲେ ଏଟା କେତେ ହବ ଦେଖ, ଏଟା ଦୁଇ ଇନ୍ଟୁ ଦୁଇ ଗୁଣନ ପାଞ୍ଚ ପ୍ଲସ୍ ଦୁଇ ଗୁଣନ ତିନି, ତାହେଲେ ତମେ ଏଟା ବାହାର କରିବନି ଯେ। ଦେଖ ବର୍ତ୍ତମାନ ଆମେ ଯେଉଁଟା ପଢ଼ିବା ସେଇଟା ହେଉଛି, ଏଇଟା ହେଉଛି ଆମ ପାଇଁ କୋଶ୍ଚିନ୍, ହେଲେ ଆର ମୂଲ୍ୟଟି କେତେ ବାହାରିବ। ଦେଖ ପିଲାମାନେ ମୁଁ କହିଛି ଯେତେବେଳେ ଦୁଇଟି ଯିବ ଫାର୍ଷ୍ଟ ପ୍ରଥମେ ପାଞ୍ଚ ଗୋଇଠାଟେ ମାରିବ, ସେଇଭଳି ଭାବରେ ଦୁଇ ମଧ୍ୟ ଆଉ ଗୋଟେ ଗୋଇଠା କାହାକୁ ମାରିବ ନା ତିନି ଗୋଇଠା ମାରିବ, ସେଇଭଳି ଭାବରେ ଏଠି ଦେଖ ଯେତେବେଳେ ତୁମେ ଖାଲି କିଛି ନାହିଁ ମିଶାଣ ଫେଡ଼ାଣ ଡିଫରେନ୍ସ କିଛି ନାହିଁ, ଜଷ୍ଟ ଯାହା ଥିଲା ସେମିତି ରହିବ। ଏଠି ଫାଇଭଟାକୁ ତୁମେ ଫାଇଭ ଗୋଟେ କ'ଣ କରିବ, ନାଇନ୍କୁ ଗୋଟେ କିକ୍ ମାରିବ, ସେଭଳି ଭାବରେ ଫାଇଭ ଆସି କାହାକୁ ଗୋଟେ କିକ୍ ମାରିବ ନା ଫୋର୍କୁ ଗୋଟେ କିକ୍ ମାରିବ, ତାହେଲେ କ'ଣ ହେଇଗଲା ଦେଖ, ତାହେଲେ ହେଲା ତୁମର ଫାଇଭ ଗୁଣନ ନାଇନ ମାଇନସ୍ ମଝିରେ ରହିବ, ମାଇନସ୍ କିଛି ଚେଞ୍ଜ ନାହିଁ, ପ୍ଲସ୍ ଯେମିତି ରହୁଥିଲା ଏଠି ମାଇନସ୍ ମଧ୍ୟ ସେମିତି ରହିବ। ତାହେଲେ ଫାଇଭ ଗୁଣନ ଫୋର୍, ତାହେଲେ ତୁମର କେତେ ଆସିଲା ଦେଖ, ନଅ ପଞ୍ଚା କେତେ ଆସିଗଲା ପଇଁଚାଳିଶ, ପଇଁଚାଳିଶ ମାଇନସ୍ ପାଞ୍ଚ କେତେ ଆସିଗଲା କୋଡ଼ିଏ, ଗୁଣନ କରିଦେଲ ଏଟା, ତାହେଲେ କେତେ ହେଇଗଲା ତୁମର ପଇଁଚାଳିଶରୁ କୋଡ଼ିଏ ଗଲେ ତୁମର ଆନ୍ସର ଆସିଗଲା ପଚିଶ। କିନ୍ତୁ ଯଦି ତୁମେ ସିମ୍ପଲି ଉପାୟରେ ବାହାର କରିବାକୁ ଚାହୁଁଛ ତାହେଲେ କ'ଣ କରିବ, ମନେକର ତୁମ ପାଖରେ ଅଛି କେତେ ନା ନଅଟି, କ'ଣ ଅଛି ନଅଟି ଆମ୍ବ ଅଛି ତୁମ ପାଖରେ, ଓକେ ତିନି ତିନି ଛଅ ତିନି ନଅଟି, ନଅଟି ଆମ୍ବ ଅଛି। କିନ୍ତୁ କ'ଣ ହେଲା ନା ତୁମ ଭାଇ ତୁମଠୁ ଚାରୋଟି ଆମ୍ବ ନେଇଗଲେ, ଚାରିଟି ଆମ୍ବ ନେଲେ, ତାହେଲେ ତୁମ ପାଖରେ ବର୍ତ୍ତମାନ କେତୋଟି ରହିଲା ଦେଖ, ଦେଖ ଚାରୋଟି ନେଲା ପରେ ତୁମ ପାଖରେ କେତୋଟି ରହିଲା ବର୍ତ୍ତମାନ ରହିଲା, ଆଉ ରହିଲା କେତୋଟି ନା ପାଞ୍ଚଟି ରହିଲା, ଓକେ। ତ ଏଇ ଯେଉଁ ପାଞ୍ଚଟିର ପାଞ୍ଚଟିରୁ ଆମେ କ'ଣ କରିବା, ଏ ପାଞ୍ଚଟିକୁ ଆମେ କ'ଣ କରିବା ନା ପାଞ୍ଚ ଗୁଣା କରିବା, ବୁଝିପାରିଲ, ଏ ପାଞ୍ଚଟିରୁ ପାଞ୍ଚ ଗୁଣା। କିନ୍ତୁ କ'ଣ କର ନା ଫାଇଭ ଟାଇମ୍ସ କଲେ ଆମର କେତୋଟି ହେଇଯିବ ବର୍ତ୍ତମାନ ଦେଖ, ଦେଖ ପିଲାମାନେ ବର୍ତ୍ତମାନ ମୁଁ ଏଟାର ଫାଇଭ ଟାଇମ୍ସ କରିଦେଲି, ତାହେଲେ ଫାଇଭ ଟାଇମ୍ସ କଲେ ତୁମ ପାଖରେ କେତେ ରହିଲା, ତୁମେ ଯଦି ଏଇ ସମସ୍ତ ସବୁ ଯୋଗ କରିବ ତାହେଲେ ତୁମେ ଆର ମୂଲ୍ୟ ଆସିଯିବ କେତେ ନା କୋଡ଼ିଏ, ଯେଉଁଟାକି ତୁମେ ଏଠି ସରି କୋଡ଼ିଏ କହୁଛି ପଚିଶ ଆସିଯିବ, ଓକେ। ପ୍ରତି ଘରେ ପାଞ୍ଚଟା ଲେଖା ଅଛି ତ ସେଭଳି ହେଲା ପାଞ୍ଚଟା ଅଛି, ପାଞ୍ଚ ପାଞ୍ଚ ପଚିଶ, ତାହେଲେ ତୁମର ଉତ୍ତର ଆସିଲା ପଚିଶ, ବୁଝିପାରିଲା ପିଲାମାନେ। ଯେଉଁଟାକୁ ମୁଁ ସବଟ୍ରାକ୍ସନ୍ ଯେଉଁଟାକି ଆମେ କାହା ଉପରେ ପକେଇଲେ ନା ବଣ୍ଟନ ନିୟମ ଉପରେ, ବର୍ତ୍ତମାନ ତୁମ ପାଇଁ କାମ ହେଉଛି କ'ଣ ନା ତୁମେ ବର୍ତ୍ତମାନ ଏଇ ପ୍ରୋବ୍ଲେମ୍ଟିକୁ ସଲ୍ଭ କର, କୋଶ୍ଚିନ୍ଟି ହେଉଛି ତୁମ ପାଇଁ, ଓକେ। ସିକ୍ସ ହୋଲ୍ ଇନ୍ ଟୁଏଲ୍ ମାଇନସ୍ ବାର ମାଇନସ୍ ଦଶ, ତାହେଲେ ଆର ଉତ୍ତରଟା ତୁମେ ବାହାର କରିକି ଏଇ ବକ୍ସ ଭିତରେ ଲେଖ। ଦେଖ ପିଲାମାନେ ସେଭଳି ତୁମେ ବଣ୍ଟନ ନିୟମ ପକେଇବ, ବଣ୍ଟନ ନିୟମ ପକେଇଲେ କ'ଣ କରିବ, ପ୍ରଥମେ ଦେଖ ପ୍ରଥମେ କ'ଣ ଛଅ ଯିବ ଟୁଏଲ୍ଭକୁ ଗୋଟେ କିକ୍ ମାରିବ, ସେଭଳି ଛଅ ସିକ୍ସଟା ଆସିବ ଟେନ୍କୁ ଗୋଟେ କିକ୍ ମାରିଲା, ତାହେଲେ କେତେ ହେଇଗଲା ଦେଖ, ସିକ୍ସ ଇଣ୍ଟୁ ଟୁଏଲ୍ଭ ମାଇନସ୍ ସିକ୍ସ ଇଣ୍ଟୁ ଟେନ୍, ତାହେଲେ କେତେ ଆସିଗଲା ବାର ଇଣ୍ଟୁ ଛଅ, ବାରଶହ କେତେ ହେଉଛି, ବାରଶହ ଆସିଲା ବାସ୍ତରି ମାଇନସ୍ ସିକ୍ସ ଇଣ୍ଟୁ ଟେନ୍, ଆର କେତେ ହେଇଗଲା ନା ଷାଠିଏ, ତାହେଲେ ଆର ମୂଲ୍ୟ କେତେ ହେଇଗଲା, ତମେ ବାସ୍ତରି ଷାଠିଏ ଫେରିଲା ପରେ ଆସିବ ମୂଲ୍ୟ କେତେ ନା ବାର, ତାହେଲେ ଆର ଉତ୍ତରଟି କେତେ ଆସିଲା, ତାର ଆନ୍ସରଟା ହେଉଛି କେତେ ନା ବାର।